ଡ୍ୟାମ୍ ପ୍ରସିଦ୍ଧ ମୟୂରଭଞ୍ଜର ସବୁଠୁ ବଡ଼ ପାଟିଆ ଡ୍ୟାମ୍ ଯେଉଁଟାକି ଆପଣମାନେ ତ ହ୍ୟାଲୋ ହାଇ ଫ୍ରେଣ୍ଡ କେମିତି ଅଛନ୍ତି ଆଇ ହୋପ୍ କି ଆପଣ ସମସ୍ତେ ବହୁତ ଭଲରେ ଥିବେ ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ତ ସାଙ୍ଗମାନେ ଆପଣମାନେ ତ ଜାଣିଥିବେ ବାଲିଆ ଡ୍ୟାମ୍ ଯେଉଁଟାକି ବହୁତ ଫେମସ୍ ଡ୍ୟାମ୍ ମୟୂରଭଞ୍ଜର ବହୁତ ଫେମସ୍ ଡ୍ୟାମ୍ ବାଲିଆ ଡ୍ୟାମ୍ ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବାଲିଆ ଡ୍ୟାମ୍ରେ ଆଉ ଯେଉଁଠି ଡ୍ୟାମ୍ ଏଇଟା ଦେଖନ୍ତୁ ସେ ଡ୍ୟାମ୍ କେତେ ଲୋକ ମଧ୍ୟ ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ ଆଉ ସେଠି ପିଲାମାନେ ସେଠୁ ଡ୍ୟାମ୍ ମଧ୍ୟ ମାରୁଛନ୍ତି ପୁରା ଫୁଲ୍ ପାୱାର୍ରେ ଏକଦମ୍ ଆଉ ସେଠି ରହିଛି ଡ୍ୟାମ୍ର କିଛି ଭ୍ୟୁ ଆପଣମାନେ ଚେକ୍ କରନ୍ତୁ ସେଠି ଗାଇସ୍ ବାଲିଆ ଡ୍ୟାମ୍ ପ୍ରସିଦ୍ଧ ମୟୂରଭଞ୍ଜର ସବୁଠୁ ବଡ଼ ବାଲିଆ ଡ୍ୟାମ୍ ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଭିଡ଼ିଓରେ ଏଇଟା ଦେଖନ୍ତୁ ଯେଉଁ ବାଲିଆ ଡ୍ୟାମ୍ ମାନେ ଏକ ବଡ଼ ଡ୍ୟାମ୍ ଦେଖୁଛନ୍ତି ବର୍ତ୍ତମାନ ମୋ କଥାଟା ଆପଣଙ୍କୁ ଶୁଣାଯାଇପାରେ ନଯାଇ ବି ପାରେ କାରଣ ଏଠି ପାଣିର ସ୍ରୋତଟା ଯେ ଅଛି ସେ ବହୁତ ଜୋର ଚାଲିଛି ତ ଆପଣମାନଙ୍କୁ ବର୍ତ୍ତମାନ କଥା ଶୁଣାଯାଇପାରେ ଓ ନଯାଇ ବି ପାରେ ବୁଝିପାରିଲେ ତ ଦେଖନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ କେମିତି ମାନେ କେତେ ବଢ଼ିଆ ହେଇଛି ସେ ଦେଖନ୍ତୁ ବାଲିଆ ଡ୍ୟାମ୍ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ପଛ ପଟେ ଅଛି ବହୁତ ବଡ଼ ୱାଟରଫଲ୍ ମୟୂରଭଞ୍ଜର ସବୁଠୁ ବଡ଼ ୱାଟରଫଲ୍ କହିବା ପାଇଁ ଗଲେ ବାଲିଆ ଡ୍ୟାମ୍ ଆଉ ଏଇ ଯେ ବାଲିଆ ଡ୍ୟାମ୍ ଅଛି ଗାଇସ୍ ଆପଣମାନେ ଏଠୁ ଫଟୋ ସୁଟ୍ ପାଇଁ ମଧ୍ୟ ଆସିପାରିବେ ଆଉ ଭିଡ଼ିଓ ସୁଟିଂ ଫଟୋ ସୁଟିଂ ବହୁତ ବଢ଼ିଆ ଲୋକେସନ୍ ଏଠି ରହିଛି ତ ଆପଣମାନେ ଦେଖିପାରୁଥିବେ ଆଉ ବର୍ତ୍ତମାନ ବର୍ଷା ଗାଇସ୍ ହେଲା ବର୍ଷା ଦେଉଛି ତ ଦେଖାଯାଉ ଗୋଟେ ଭଲ ଜାଗାକୁ ଯିବା ଆଉ ଦେଖିବା ସେଇଠୁ କେମିତି ଭ୍ୟୁ ଆସୁଛି ତାର ଆପଣମାନେ ଦେଖନ୍ତୁ ଏଇଠି ମାନେ ବାଲିଆ ଡ୍ୟାମ୍ କେତେ ବଢ଼ିଆ ସୁନ୍ଦର ଦେଖାଯାଉଥିବ ଆପଣମାନଙ୍କୁ ଦେଖିପାରୁଥିବେ ଏଠାରେ ମାନେ ଗାଇସ୍ ବାରିପଦାରୁ ଆପଣମାନେ ଆସିବା ପାଇଁ ଯାଉଥିଲେ ପ୍ରାୟ 14-15 କିଲୋମିଟର ହେଇଯିବ ଆଉ ଯଦି ଆପଣ ବମ୍ବେ ଛକ କି ଆଉ କେଉଁଠୁ ଆସିବା ପାଇଁ ଯାଉଥିବେ ସେଠୁ ମିନିମମ୍ 35-40 କିଲୋମିଟର ହେଇଯିବ ତ ଆସିକି ଆପଣମାନେ ପୁରା ଭ୍ୟୁକୁ ଏନ୍ଜୟ କରିପାରିବେ ଦେଖନ୍ତୁ ସୂଚନା କେବେ କିସ ହେଇଥିଲେ ଏଇଟା କହିବି ସେଠି ଅଛି ଆପଣମାନଙ୍କର ଦେଖନ୍ତୁ ବାଲିଆ ଡ୍ୟାମ୍ରେ ଇଣ୍ଟ୍ରାକ୍ଟ ମାନେ ଇରିଗେସନ୍ ପ୍ରୋଜେକ୍ଟ ମାନେ କିସ କିସ କେବେ କିସ ହେଇଛି ସେସବୁ ଅଛି ସେଗୁଡ଼ା ଆସିଲେ ଆପଣମାନେ ଆସିଲେ ଏଠୁ ପଡ଼ିକି ନେଇଯିବେ ଆଉ ଏଇଟା ଦେଖନ୍ତୁ ସବୁଠୁ ଡେଞ୍ଜରିୟସ୍ ଜାଗା ହେଉଛି ଏଇଟା ଏଇଠି ବୁଝିପାରିଲେ ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଜାଗା ଯେଉଁଠିକି ସେପଟୁ ପାଣିଟା ଆସୁଛି ଏଇଟା ହେଲା ପୁରା ଡେଞ୍ଜରିୟସ୍ ଜାଗା ବୁଝିପାରିଲେ ନା ଏଇଠି ପଡ଼ିଗଲେ ଆଉ ଭାଇ ରକ୍ଷା ନାହିଁ ବୁଝିପାରିଲେ ତ ଚାଲନ୍ତୁ ଆମେ ଏଇନା ଗୋଟେ ପଟ ଦେଖିଲେ ବାଲିଆ ଡ୍ୟାମ୍ର ଗୋଟେ ପଟ ଦେଖିଲେ ଆଉ ଆଉ ଗୋଟେ ସାଇଡ଼୍ରେ ଦେଖିବେ ଚାଲନ୍ତୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଡ୍ୟାମ୍ ଉପରେ ଯେଉଁଟାକି ଉପରୁ କିଛି ଭ୍ୟୁ ଦେଖନ୍ତୁ ଭ୍ୟୁ ଚେକ୍ କରନ୍ତୁ ଏଇଠୁ କେମିତି ଦେଖାହେଉଛି ଡ୍ୟାମ୍ ପୁରା ପୁରା ଟୋଟାଲ୍ ଡ୍ୟାମ୍ଟା କେମିତି ଦେଖାହେଉଛି ଦେଖନ୍ତୁ ଉପର ମାନେ ଉପରୁ ଯେ ଡ୍ୟାମ୍ର ଭ୍ୟୁଟା ସେଇଟା ଏଇଟା ରହିଥିଲା ଆଉ ପଛ ଗୋଟେ ବହୁତ ସୁନ୍ଦର ପାହାଡ଼ ମଧ୍ୟ ଅଛି ଆପଣମାନେ ଦେଖିପାରୁଥିବେ ଆଉ ବର୍ତ୍ତମାନ ଆମେ ଯିବା ଆର ପଟକୁ ତ ଚାଲନ୍ତୁ ଦେଖନ୍ତୁ ଇଏ ହେଉଛି ଭ୍ୟୁ ବାଲିଆ ଡ୍ୟାମ୍ର ଏଇଟା ଦେଖନ୍ତୁ ଆମେ ଉପରେ ଆସିକି ଫାଇନାଲି ପହଞ୍ଚିଯାଇଛେ କେମିତି ସେଇଠୁ ପାଣି ଆସୁଛି ଆଉ ଡାଇରେକ୍ଟ ପାଣି ଯାଇକି ତଳେ ପଡ଼ୁଛି ଆଉ ସେପଟେ ଯାଉଛି ଦେଖିପାରୁଥିବେ ଗାଈ କେତେ କେଉଁ ମିଶିଦେବେ ବୁଢ଼ାବଳଙ୍ଗ ସିଧା ଗାଈ ଏଇଠୁ ପାଣି ସିଧା ହେଇଛି ପାଣି ସେ ଯାଇକି ଡାଇରେକ୍ଟ ବୁଢ଼ାବଳଙ୍ଗ ନଦୀ ସହିତ ମିଶିଛି ଆଉ ଦେଖିପାରୁଥିବେ ଆପଣମାନେ ଆସିକି ବହୁତ କିଛି ଏନ୍ଜୟ କରିପାରିବେ ଦେଖନ୍ତୁ କେତେ ସୁନ୍ଦର ସେଠି ହେଇଛି ଲୋକେସନ୍ ଦେଖନ୍ତୁ ଆଉ ଗାଈ ଯିଏ ଦେଖନ୍ତୁ ବାଲିଆ ଡ୍ୟାମ୍ର ପାଣି କେମିତି ଯାଉଛି ଫ୍ଲୋର୍ରେ ଦେଖିପାରୁଥିବେ ଆଉ କେଡ଼େ ବଡ଼ ଡ୍ୟାମ୍ ଆପଣମାନେ ଦେଖନ୍ତୁ କେଡ଼େ ବଡ଼ ଡ୍ୟାମ୍ ଏଇଠୁ ରହିଛି ଆଇ ଆହୁରି ବହୁତ ଦୂରିଆ ଅଛି ଆମେ ବର୍ତ୍ତମାନ ମଝିରେ ପହଞ୍ଚିଛୁ ଆହୁରି ବହୁତ ଦୂରିଆ ରହିଛି ଗାଇ ଆଉ ଇଏ ରହିଛି ପାଣି ଏଠି ଫ୍ଲୋ କରୁଛି ଦେଖିପାରୁଥିବେ ଏଇ ଯେ ପାଣିଟା ଅଛି ଏଇ ପାଣିକୁ ଆପଣମାନେ ପିଇବା ପାଇଁ ବି ୟୁଜ୍ କରିପାରିବେ ମାନେ ସେମିତି ନୁହେଁ ପିଇପାରିବେ ମାନେ ମୁହଁ ଧୋଇପାରିବେ ଏତେ ବି ଅପରିଷ୍କାର ପାଣି ନୁହେଁ
ଆପଣ ମାନେ ମାଂସ କରିବା ପାଇଁ ସେମିତି କିଛି ନୁହେଁ, ଆପଣ ମାନେ ୟୁଜ କରିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କିଛି ହଉଛି ଆଉ। ତ ଏଇ ଯେ ଗାଈ ପାଲିଆ ଡ୍ୟାମର ପାଣି, ଇଏ ମାନେ ଏତେ ବି ଗରମ ପାଣି ନାହିଁ, ପାଣିଟା ଥଣ୍ଡା ମଧ୍ୟ ଅଛି। ଆପଣମାନେ ମାନେ ଗାଧେଇବା ପାଇଁ ମଧ୍ୟ ଆସିପାରିବେ, ଫଟୋସୁଟ୍ ପାଇଁ ମଧ୍ୟ। କେତେ ଲୋକେସନ୍ ରହିଛି ଦେଖନ୍ତୁ, ଏ ପାଲିଆ ଡ୍ୟାମର କିଛି ଭ୍ୟୁ। ଆଉ ଆମେ ବର୍ତ୍ତମାନ ଏଠି ଠିଆ ହେଇଛୁ, ଆଉ ଇଏ ପାଲିଆ ଡ୍ୟାମର କିଛି ପାଣି ଯାଉଛି। ଫଟୋସୁଟ୍ ପାଇଁ ବି ଆସିପାରିବେ, ଭିଡ଼ିଓ ସୁଟିଂ ପାଇଁ ବି ବହୁତ ବଢ଼ିଆ ଫେମସ୍ ପାଇଁ ପାଲିଆ ଡ୍ୟାମ୍ ମୟୂରଭଞ୍ଜର ସବୁଠୁ ବଡ଼ ଡ୍ୟାମ୍। ଆପଣମାନେ ଆସିପାରିବେ। ଆଉ ପାଣିର ସାଉଣ୍ଡଟା ଦେଖନ୍ତୁ କେତେ ଜୋର, ମାନେ ଯେଉଁ ପାଣିଟା ଯାଉଛି ଆଉ ସାଉଣ୍ଡ କେମିତି ହେଉଛି ଦେଖିପାରୁଥିବେ। ଆଉ ଏଇ ଯେ ପାଣିଟା ଯାଉଛି, ଏତେ ଜୋର ଯାଉଛି ପାଣି, ମାନେ ଯେ ପଡ଼ୁଛି, ସେ ପଡ଼ିଲା ପରେ ଧୂଆଁ ହେଇକି ଉଠୁଛି ଯାଇ। ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି କ୍ୟାମେରାରେ, ଯେତେବେଳେ ନିଜେ ଆସିକି ଆପଣମାନେ ଏଇଠି ଦେଖିବେ ତ ଫିଲ୍ କରିପାରିବେ ଯେ ହଁ ଧୂଆଁ ଉଠୁଛି ବୋଲି ବୁଝିପାରିଲେ। ତ ବର୍ତ୍ତମାନ ଆମେ ବେକଅପ୍ ନେଇ ଗାଈ ଆପଣଙ୍କୁ ଯେ ସବୁ ଲୋକେସନ୍ ଜାଗା ଦେଖିବାର ଥିଲା ଦେଖେଇଲି। ତ ସେ ପାଇଁ ଆପଣ ଯଦି ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ ଫିଲ୍ ସେ କରିଦିଅନ୍ତୁ। ପଛପଟେ ଦେଖୁଛନ୍ତି ମୟୂରଭଞ୍ଜ ରାଜାଙ୍କ ନିବାସ, ଯୋଉଠିକି ମୟୂରଭଞ୍ଜ ରାଜା ଆଗରୁ ରହୁଥିଲେ। ଆଉ ଏଇଠି ଆପଣମାନେ ମୁଁ କହିଥିଲି ଫିଲ୍ମ ସୁଟିଂ ବିଷୟରେ କହିବି, ମୋ ମନ ଖାଲି ତୋରି ପାଇଁ, ଯେଉଁଟାକି ମିହିର ଦାସ ଥିଲେ ଆଉ ତାଙ୍କ ହିରୋଇନ୍ ମୁଁ ଜାଣିନି ନାମଟା କିସ, ତ ସିଏ ମୁଁ ଇତିହାସ କରିଥିଲେ ଲାଷ୍ଟ ପାର୍ଟ ଗାଇ ଏଇଠି ଥିଲା। ଆଉ ଏଠି ତ ରହିଲା ଆପଣମାନଙ୍କୁ କହିଲି ମୟୂରଭଞ୍ଜ ରାଜାଙ୍କର, ଆଉ ଏଠି ଲାଷ୍ଟିଂ ହେଇଥିଲା। ଆଉ ଏପଟେ ଦେଖନ୍ତୁ କିଛି ମାନେ ଭ୍ୟୁ ତାର ରହିଛି ଏମିତି। ଆଉ ଆପଣମାନେ ଗୋଟେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଏଇଠୁ, ମାନେ ଆମର ଏଇଠୁ ବାରିପଦା ଟାଉନ୍ ତ ପୁରା ଦେଖାହଉଛି ବୁଝିପାରିଲେ, ମାନେ ଆମେ କେତେ ଉପରକୁ ଆସିଲେଣି ଭାବିପାରନ୍ତୁ। ମାନେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଦେଖନ୍ତୁ ଆଜି ସେଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି କିଛି ଜିନିଷ ଆପଣମାନେ ଦେଖତେ ପାଉଥିବେ, ଏଇ ଯେ ଏଇଗୁଡ଼ା ଦେଖୁଛନ୍ତି କି, ବର୍ତ୍ତମାନେ ଭାଇ କ୍ୟାମେରା ଠିକ୍ ନୁହେଁ ନା, ଏତେ ଅଲ୍ଟ୍ରା ପ୍ରୋ ଲେଜେଣ୍ଡ କ୍ୟାମେରା ନାହିଁ, ସେଇପାଇଁ ଆପଣମାନଙ୍କୁ କ୍ଲିୟର ଦେଖାଯାଉନଥିବ। କାରଣ ଆଉ ଯେଟ ଦେଖେଇଲି ସେଇଟା ହେଉଛି ବାରିପଦା ଟାଉନ୍ ଗାଇଛି, ବହୁତ ପାଖରେ, ମାନେ ଆମେ ଏତେ ଉପରକୁ ପଳେଇ ଆସିଛେ ଏଠୁ ଡାଇରେକ୍ଟ ବାରିପଦା ଟାଉନ୍ ଟୋଟାଲ ଦେଖିପାରୁଛୁ ବୁଝିପାରୁଛ। ତ ସାଙ୍ଗମାନେ ବାଲିଆ ଡ୍ୟାମ୍ ବିଷୟରେ ମୁଁ କିଛି କହୁଛି, ଯେଉଁଟାକି ଦେଖନ୍ତୁ ଏଇ ଯେ ଡ୍ୟାମ୍ଟା ଅଛି, ଇଏ ଏଇ ଡ୍ୟାମ୍ ଉପରେ ବହୁତ ଲୋକ ନିର୍ଭର ରହିକି ମାନେ ବଞ୍ଚନ୍ତି। ମାନେ ମେନ୍ ତ କହିତେ ବୋଲେ କୃଷି, ଯେମାନେ କୃଷି କାର୍ଯ୍ୟ କରିକି ଜୀବନଯାପନ କରନ୍ତି ସେମାନେ ମେନ୍ ତ ଏଠି ପୁରା ଟୋଟାଲ ଡିପେଣ୍ଡେଡ୍, ତା ଉପରେ ପୁରା ଟୋଟାଲ ଡିପେଣ୍ଡେଡ୍। ମାନେ ଆପଣମାନେ ଦେଖନ୍ତୁ ଏଇଠୁ ମୁଁ ଦେଖାଉଛି, ମାନେ କେତେ ଲୋକ ଚାଷ କରିକି ମାନେ ଜୀବନଯାପନ କରୁଛନ୍ତି ଦେଖନ୍ତୁ। ଇଏ ରହିଛି କିଛି ହାଇ ସେପଟେ ରହିଛି କିଛି ଚାଷ ଜମି, ପାହାଡ଼ିଆ ତଳ ଅଞ୍ଚଳ ଦେଖିପାରୁଥିବେ, ସେଠି ବହୁତ ଲୋକ ଚାଷ ହିଁ କରିକି ମାନେ ଚାଷ କରିକି ଜୀବନଯାପନ କରୁଛନ୍ତି। ଆଉ ସେମାନଙ୍କର ପାଣି ସର୍ଟ ହେଲେ ଏଇ ବାଲ୍ଡିଆ ଡ୍ୟାମ୍ ହିଁ ସେମାନଙ୍କୁ ସାହାଯ୍ୟ କରିଥାଏ ପାଣି ପାଇଁ। ଆପଣମାନେ ଦେଖୁଥିବେ ଏଇ ବାଲ୍ଡିଆ ଡ୍ୟାମ୍ ହିଁ ସେମାନଙ୍କୁ ସାହାଯ୍ୟ କରିବ ପାଣି ପାଇଁ। ତ ଯଦି ବାଲ୍ଡିଆ ଡ୍ୟାମ୍ର କିଛି କେବେ ହେଇଯାଇକି ଭାଙ୍ଗି ଭଙ୍ଗା ଯାଇ, ତ ଆମର ଯେଉଁ ପାଖରେ ଅଛନ୍ତି ଲୋକ ଟୋଟାଲ ଯାହା ବି ଅଛନ୍ତି, ଯେତେ ଲୋକ ଅଛନ୍ତି ଯେ ସବୁ ଚାଷ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି, ସେମାନେ ବହୁତ ମାନେ କଷ୍ଟ ପାଇବେ, ବହୁତ ମାନେ ଇଏ ହବ, ତାଙ୍କର ଅସୁବିଧା ହବ ଚାଷ କାମ, ମାନେ ଚାଷ କାମ ମେନଲି ଚାଷ କାମ କରିବା ପାଇଁ ବୁଝିପାରିଲେ। ତ ଚାଲନ୍ତୁ ଦେଖିବା କ'ଣ କିସ ହଉଛି ଆଉ। ତ ଗାଇସ୍ ଆପଣମାନେ ତ ଦେଖିପାରିଲେ ଯେ ବାଲ୍ଡିଆ ଡ୍ୟାମ୍, ଆଜି ଆମେ ଆସିଲେ ବାଲ୍ଡିଆ ଡ୍ୟାମ୍ ବୁଲିବା ପାଇଁ। ତ ବାଲ୍ଡିଆ ଡ୍ୟାମ୍ର ସବୁ କେଉଁ କେଉଁ ଫିଲ୍ମ ସୁଟିଂ ହେଇଥିଲା, କିସ କିସ ହେଇଥିଲା ସବୁ ଦେଖେଇଲି ଆପଣମାନଙ୍କୁ। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ଦେଖେଇଲି ଆପଣମାନଙ୍କୁ ବୁଲିଛି, ଏଠି ଆମର ଦୋକାନ ବଜାର ମଧ୍ୟ ସେଠି ଅଛି, ଦୋକାନ ବଜାର ଅଛି, ମାନେ ଆପଣମାନେ ଯାହା ସବୁ କିଣିକି ଖାଇତେ ଇଚ୍ଛା ହବ ସବୁ କିଣିକି ଖାଇପାରିବେ। ଆଉ ପଛ ଆଡ଼େ ରହିଲା ଡ୍ୟାମ୍, କେଉଁଠି କିସ ଫିଲ୍ମ ସୁଟିଂ ହେଇଥିଲା ସବୁ ତ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ, ତ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ନିହାତି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ। ତ ଚାଲନ୍ତୁ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଟା ପର୍ଯ୍ୟନ୍ତ ଆମକୁ ଟାଟା ବାଏ ବାଏ, ଲଭ୍ ୟୁ, ଜୟ ଶ୍ରୀରାମ।